ବଲାଙ୍ଗୀର ଜିଲ୍ଲା ୱାଗଲପୁର ବ୍ଲକ ଇନ୍ସା ଗ୍ରାମରେ ବର୍ଷା ଦ୍ୱାରା ନିରୀହ ଗରିବର ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗିଯିବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ତାଙ୍କ ଗାଁର ଜଣେ ସମାଜସେବୀ ୱାଗଲପୁର ତହସିଲ ଅଫିସକୁ ଯାଇ ପରିଦର୍ଶନ କରିବା ପାଇଁ ଅନୁରୋଧ କରି ସର୍ବଶେଷରେ ଗୋଟିଏ ପଲିଥିନ୍ ପାଇଁ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥାକୁ ନଶୁଣି ସେ ସରକାରୀ କର୍ମଚାରୀ ତାଙ୍କ ନିଜ କାମ କରିଚାଲିଥିଲେ। ଓଡ଼ିଶା ସରକାର ଯଦି ଏହି କର୍ମଚାରୀକୁ ରଖିଛନ୍ତି ତାହେଲେ ଏହି କର୍ମଚାରୀ କାହାରିଙ୍କ କଥା ଶୁଣିବାକୁ କାହିଁକି ନାରାଜ? ଆଜି ପର୍ଯ୍ୟନ୍ତ ୱାଗଲପୁର ବ୍ଲକର କୌଣସି ପଞ୍ଚାୟତକୁ କୌଣସି ସରକାରୀ କର୍ମଚାରୀ ଦେଖିବାକୁ ଆସିନାହାନ୍ତି। ପ୍ରବଳ ବର୍ଷା ହେବା ଦ୍ୱାରା ବହୁ ଘର ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଥିଲେ ମଧ୍ୟ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଉନାହିଁ କି କାହାକୁ ପଲିଥିନ୍ ଗୋଟିଏ ମଧ୍ୟ ଦିଆଯାଉନାହିଁ। ସରକାର ଯେଉଁ ଯୋଜନା କରୁଛନ୍ତି କାହା ପାଇଁ, ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଗ୍ରାମବାସୀ। ମୁଁ 6 ଦିନ ହେଲାନ ଘର ଭାଙ୍ଗଲାନ, ଆର 6 ଦିନ ଭିତରେ ଦିନକ 2 ଥର ହେଇକରି ଆଜିକା ଆପ୍ଲିକେସନ କେ ହେଲେ କିଏ ନି ରଖବା? ଯିଏ ଯାହାକେ ହେଲା ପଚାରାଲା ବି ଆମେ କୌଣସି ଦାୟିତ୍ୱରେ ନାଇଁନ, ଆମେ ରଖିନି ପାରୁ। ତହସିଲଦାର ମହୋଦୟ ହେଲେ ଯାକ ଆମେ ଯେମିତି ଜାଣୁ। ରେନିକୋଟରେ କେତେ ବର୍ଷା ହଉଛି? ରେନିକୋଟ ବର୍ଷା ହଉଛି ବା? ବର୍ଷା ପ୍ରଚୁର ହଉଛେ, ସେଥିର୍ଲାଗି ମୁଇଁ ବର୍ଷା ଦିନ ଲଗେଇକିରି ଆସିଛେ। ମୁଁ ଇଟା ଆର କେତେ ଦିନ, ଇଟା କେତେ ନମ୍ବର ଦିନ? 5-6 ଦିନ ହେଲା ମୁଇଁ ଫିରୁଛେ। ଇଟା 5-6 ଦିନ ହେଲା। ଇମାନେ କାଁ ବୋଲଛନ୍, କେତେବେଳେ ଜରି ଦେମୁ ବୋଲଛନ୍? ତାଙ୍କର ଦେଖା ନାହିଁ ଜରି ଗାଁ। ତହସିଲଦାର ଆସିଲେ, ତହସିଲଦାର ଆସିଲେ, ଆସିଲେ କାରକା ଘରକେ, କାରକା ଘରକେ କେନ୍ କେନ୍ ଗାଁକେ ଇନର ଆରେ ଘର ଧସବା ଧସ୍କି ଥିବା ଦେଖି ଗଲେ ନ କା? କେହି ନି ଯିବାର ତେଲ ଦେଖୁନ। ଆଉ ଇ ସାଧାରଣ ଲୋକକେ ଏନ୍ତା ଆହୁରି ହଜାର ହଜାର ଲୋକ ପଡ଼ି ରହିଛନ୍, ଚପଲ ସରିଗଲା ନେଇକି ଆସି ଆସିକରି, ଇମାନଙ୍କୁ କେନ୍ତା ନ୍ୟାୟ ଦେମା ଯେ ଟିକେ ବ୍ୟବସ୍ଥା କରୁ। ବଲାଙ୍ଗୀରରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।